ଏହୁଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବସୁଲି ପଞ୍ଚାୟତର ଟୋଲକୋପାଟିଆ ଆଦିବାସୀ ଗାଁ। ଏଠି ଲୋକସଂଖ୍ୟା ପ୍ରାୟ 300ରୁ ଉର୍ଦ୍ଧ। ଏଠି ସମସ୍ତେ ପ୍ରାୟ ଆଦିବାସୀ ସମ୍ପ୍ରଦାୟର। ଗାଁକୁ ଯିବା ପାଇଁ ରାସ୍ତା ଟିକେ ନଥିବା ବେଳେ ବଣ ଜଙ୍ଗଲ ଘେରା ଖାଲଖମା ମାଟି ରାସ୍ତା ଦେଇ ଏମାନଙ୍କୁ ଯିବାକୁ ହୁଏ। ବର୍ଷା ଦିନେ ସାମାନ୍ୟ ବର୍ଷା ହେଲେ ଗାଁକୁ ଯିବା ଆସିବା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଏ। ଏମିତିକି ଆମ୍ବୁଲାନ୍ସଟିଏ ମଧ୍ୟ ଗାଁକୁ ଆସିପାରେ ନାହିଁ। ପାଣି ନାହିଁ, କାଞ୍ଜି ନାହିଁ, ଟିକେ ଅସୁବିଧା ହଉଛି ଆଜ୍ଞା। ଆଉ ରାସ୍ତାଘାଟ ବି ଏମିତି ଟିକେ ଖରାପ ତ ପଡିଛି, ଆଉ କଣ ରାସ୍ତା ତ ବି ନାହିଁ ହଉଛି। ଆଉ ଆମ୍ବୁଲାନ୍ସ ଆମ୍ବୁଲାନ୍ସ କିଛି ଆଜ୍ଞା ନାହିଁ। ଆମକୁ ସରକାର କଣ ଦେଇଛି? ଏଇ ତ କାମ ଆମର ଚାଲିଛି, ଆଉ ଯେମିତି ଖଟିନା ଖାଉଛୁ ସେମିତି ଖଟୁଛୁ। ଆମ ଗାଁରେ ପାଣି ଅସୁବିଧା, ରାସ୍ତା ଅସୁବିଧା, ବର୍ଷା ଦିନେ ଗାଡି ଆସିବା ପାଇଁ ବି ଆମ୍ବୁଲାନ୍ସ ସୁବିଧା କିଛି ନାହିଁ, ପଞ୍ଚାୟତକୁ ଯିବା ପାଇଁ ବାଟ ନାହିଁ। ଆଉ ରାସନ ତ ସାର ପଞ୍ଚାୟତକୁ ଯାଉଛୁ ଯେ ଆମେ 6-7 କିଲୋମିଟର ଯାଇକି ପଞ୍ଚାୟତରୁ ଚାଉଳ ଆଣିବା ପାଇଁ ହେଲେ ମାଗଣା ଚାଉଳ ବି ଆମକୁ ପଇସା ଖର୍ଚ୍ଚ କରିବାକୁ ପଡୁଛି। ଲୋକଙ୍କ ସବୁ ଗାଁରେ ଡିଲର୍ର ସୁବିଧା ଅଛି, ଆମ ଗାଁରେ ଯିବାକୁ ପଡିବ 6-7 କିଲୋମିଟର। ଏଠି ଅନେକ ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ। ପ୍ରାୟ ସମସ୍ତେ ଚାଳ ଛପର ଘରେ ବହୁ ଅସୁବିଧାରେ ରୁହନ୍ତି। ସବୁଠାରୁ ବଡ଼ ଅସୁବିଧା ହେଉଛି ଏଠାରେ ପାନୀୟ ଜଳ ନାହିଁ। ଗୋଟିଏ ଖୋଲା କୂଅ ଉପରେ ନିର୍ଭର ସମ୍ପୂର୍ଣ୍ଣ ଗାଁ। ତେବେ ଗ୍ରୀଷ୍ମ ଋତୁ ଆରମ୍ଭରୁ କୂଅ ଶୁଖିଲା ପଡ଼ିଯାଉଥିବା ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ନାଳ ଓ ଚୁଆ ପାଣି ଉପରେ ନିର୍ଭର କରୁଛନ୍ତି ଗ୍ରାମବାସୀ। ତେବେ ବଣ ଜଙ୍ଗଲ ଘେରା ମଧ୍ୟରେ ବସବାସ କରୁଥିବା ଏହି ଲୋକମାନେ ସଞ୍ଜ ନଇଲେ ଜଙ୍ଗଲ ଜନ୍ତୁଙ୍କର ଭୟ ରହୁଛି। ଆମର 1500-1600 ଲୋକ ବସ୍ତି 5-6 ଗାଁର ଚାଉଳ ଡିଲର ବି ଟଙ୍କାକିଆ ଚାଉଳ ପାଇବାର 50 ଟଙ୍କା କି 60 ଟଙ୍କା ଖର୍ଚ୍ଚ କଲେ ଯାଇକି ଆଣିପାରୁଛୁ। ଆଉ ରାସ୍ତାଘାଟ ଠିକ ନାହିଁ, ଜ୍ୱର ମୁଣ୍ଡ ବଥା ହେଲେ ଆମେ ଆମ୍ବୁଲାନ୍ସ ବି ଆସିପାରୁନି। ପାଣି ବି ବହୁତ ଦୂରିଆ, ପାଣି ଚୁଆ କରିକି ଖାଉଛୁ, ତ ହଇରାଣରେ ଆମେ ଚଢ଼ୁଛୁ। ପାଣି ପାଇଁ ବି ଅସୁବିଧା ଅଛି, ରାସ୍ତା ଅସୁବିଧା ଅଛି, ଆଉ ପଞ୍ଚାୟତ ଯିବା ପାଇଁ ବି ଆଜ୍ଞା ବହୁତ ଦୂର ପଡ଼ିଯାଉଛି ପଞ୍ଚାୟତ ବି, ତାପରେ ରାସ୍ତା ବି ଠିକ ନାହିଁ, ସେଇଥିପାଇଁ ତ ଆମେ ଯାଇପାରୁନୁ। ଏଇଟା ହେଲା ମେନ୍ କାରଣ ସାର୍। ରାସ୍ତା ଯଦି ବି ଠିକ ହୁଅନ୍ତା ତ ସମସ୍ତେ ଯାଇପାରିବେ, ସବୁ କିଛି ବି ଜାଣିପାରିବେ। ପାଣି ତ ଏଠାରେ ଘୋର ସମସ୍ୟା। ଦେଖନ୍ତୁ, ଗୋଟିଏ ସୋଲାର ପ୍ଲେଟ୍ କୂଅ ଅଛି, ସେଟା ମାସେ ହେଲା ବି ଖରାପ ଥିଲା, ବର୍ତ୍ତମାନ କାଲି ସେ ପ୍ଲେଟ୍ ସୋଲାର ପ୍ଲେଟ୍ କୂଅ ଠିକ କରାଯାଇଛି। ତେଣୁ ଏମାନେ ଚଳିବେ କେମିତି? ପାଣିର ତ କିଛି ସୁବିଧା ନାହିଁ ନା ଏଇଠି। ପିଇବା ପାଣିର ସମସ୍ୟା ସବୁବେଳେ ଦେଖାଯାଏ, ଖରାଦିନରେ ବିଶେଷ କରି ପାଣି ସର୍ଟେଜ୍ ହୁଏ, ଆଉ ସେହି ସମୟରେ ପିଇବା ପାଣିର ଅସୁବିଧାର ସମ୍ମୁଖୀନ ହୋଇଥାଉ। ଆଉ ବର୍ଷା ଦିନରେ ରାସ୍ତାର ସୁବିଧା ମାନେ ଆଦିବାସୀ ସାହି ଗୁଡ଼ାକ ରାସ୍ତାର ସୁବିଧା ହେଇପାରୁନି ଏପର୍ଯ୍ୟନ୍ତ। ସେଠି ନିଶ୍ଚିତ ଭାବରେ ଯେଉଁ ରାସ୍ତା ଅଛି ତାକୁ ଆଉ ଟିକେ ଉନ୍ନତିକରଣ କରାଯିବ, ଆଉ ସେଥିରେ ମୁଁ ବିଡିଓଙ୍କୁ ଅଲରେଡ଼ି କହିଛି, ସେ ସ୍ପଟ୍ ଭିଜିଟ୍ କରିକି ଯାହା ଗୋଟେ ରିପୋର୍ଟ ଦେବେ, ତ ସେଇ ଅନୁସାରେ ସେଠି ପ୍ରୋଜେକ୍ଟ ଆପ୍ରୁଭାଲ କରାଯିବ ଆଉ ରାସ୍ତା ବି ଉନ୍ନତିକରଣ ବି କରାଯିବ। ଏପଟେ ରାଜ୍ୟ ସରକାର ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଏବେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା କରି ଡିନିମ ପିଟୁଛନ୍ତି, କିନ୍ତୁ ଦୀର୍ଘ ବର୍ଷ ହେବ ଅଭିଯୋଗ ପରେ ମଧ୍ୟ ଗାଁର ମୌଳିକ ସମସ୍ୟା ପୂରଣ ହୋଇପାରୁନାହିଁ। ଗାଁର ମୌଳିକ ସମସ୍ୟା କେବେ ଦୂର ହେଉଛି ତାହାକୁ ହିଁ ଅପେକ୍ଷା। ଢେଙ୍କାନାଳ ପରଜଙ୍ଗରୁ ସୂର୍ଯ୍ୟକାନ୍ତ ବେହେରା, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।